ଦେଖନ୍ତୁ ଏଠି ପଇଡ଼ ଆମର କଦଳୀ ଏଠି ଗରମ ହବ ଚାହା କ୍ଷୀର କ୍ଷୀର ଗରମ ହେଉଛି ମୁଁ ପିଇବି। ଏଠି ଦେଖନ୍ତୁ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ। ମୋ ଭିଡ଼ିଓରେ ଯେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଘଣ୍ଟି ବଟନ୍ କ୍ଲିକ୍ କରିଦେବେ, ଲାଇକ୍ କରିବେ। ଆମର କହୁଛ କ'ଣ ଯେ ଆମର କାଟି ନାହିଁ ଯେ କହୁଥିଲେ ଆଣୁଛ ତାମିଲନାଡୁରେ ଅଛ କାଟି ନାହିଁ ଗାଁ ହେଇଥିଲେ କାଟିଥାନ୍ତା। କୋଉଥିରେ ଆଣ ହେଉଛି ଦେଖନ୍ତୁ ନହେଲେ ହବନି ନାଉଛି ହାତ ପଶିଯିବ ଭାଙ୍ଗିଯିବନି ଭାଙ୍ଗିଯିବ। କେତେ ସୁନ୍ଦର ଲାଗୁଛି ଜଣ ଯାକ ଏମିତି ଅଛନ୍ତି ଦେଖନ୍ତୁ କେତେ ସୁନ୍ଦର ନଡ଼ିଆରେ ପଇଡ଼ ଯେତେ ଯାକ ଅଛି କେତେ ସୁନ୍ଦର ଲାଗୁଛି। ଭାଇ ଗାଧେଇ ଯାଇଛନ୍ତି, ଏଇଠି ଅଛି ଆଉ। ନାଇଁ ଭଲ ଲାଗୁନି, ଭାଇ ରୋଷେଇ କରୁଛନ୍ତି ଆଉ କ'ଣ କରିବା। ରୋଷେଇ ଏଠି କ୍ଷୀର ଚାହା ଟିକେ କରିଦେଇକି ବି ଆସିଛନ୍ତି ଆଉ ଯାଇଛନ୍ତି ବାଥରୁମକୁ ଆଉ। ନାଇଁ ଭଲ ହେଇନି। ଆଜି ଯିବୁ ମେଡିକାଲକୁ ଆଉ ଥରେ ବା।